ଆସୁଛି ବାତ୍ୟା ୟଶ, ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା ଅତି ଭୀଷଣ ରୂପ ନେବ। ଆସୁଛି ବାତ୍ୟା ୟଶ, ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା ଅତି ଭୀଷଣ ରୂପ ନେବ। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ସେ 60 କିଲୋମିଟରରୁ ଟପିପାରେ ପବନର ବେଗ। ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଧରି ମାଡ଼ି ଆସିବ ବାତ୍ୟା। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 26 ତାରିଖରେ ମାଡ଼ ହୋଇପାରେ। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। 24 ତାରିଖ ସୁଦ୍ଧା ଘନୀଭୂତ ହୋଇ ବାତ୍ୟା ୟଶ ରୂପ ନେବ। ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇ ପବନର ବେଗ 118-166 କିଲୋମିଟର ଯାଏ ରହିବ। ଭୟାନକ ରୂପ ନେବ ସମୁଦ୍ର। ବାତ୍ୟାର କେନ୍ଦ୍ରସ୍ଥଳରେ 14 ମିଟର ଯାଏ ଉଠିପାରେ ଢେଉ। ଭଦ୍ରକଠାରୁ ମେଦିନୀପୁର ମଝିରେ ଏହା ସ୍ଥଳଭାଗରେ ମାଡ଼ ହେବା ସମ୍ଭାବନା ରହିଛି। ଏହାରି ମଝିରେ ରହୁଛି ବାଲେଶ୍ୱର। ସମ୍ଭବତଃ ବାତ୍ୟା କେନ୍ଦ୍ରାପଡ଼ା ଓ ଭଦ୍ରକରେ ଘସି ହୋଇ ବାଲେଶ୍ୱର ପାଖରେ ପହଞ୍ଚିବ। ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଉ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆମର ସମସ୍ତ ଜିଲ୍ଲା ସବୁ ସମୟରେ ପ୍ରସ୍ତୁତ ହୋଇଥାନ୍ତି। ତେଣୁ ଯେକୌଣସି ପରିସ୍ଥିତି ଉପୁଜିବ ତାକୁ ମୁକାବିଲା କରିବାରେ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ, ସମସ୍ତ ପ୍ରକାର ଚେଷ୍ଟା କରିବେ, ତେଣୁ କାହାର କିଛି ଅସୁବିଧା ହେବ ନାହିଁ, ଏହି ବିଶ୍ୱାସ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14ଟି ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ହେବ ଆଲୋଚନା। ଅପରାହ୍ନରେ ବସିବ ବୈଠକ। ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ବରିଷ୍ଠ ଅଧିକାରୀ ରହିବେ ଉପସ୍ଥିତ। ତେବେ ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14ଟି ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ଅପରାହ୍ନରେ ଏହି ବୈଠକ ବସିବ। ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 14ଟି ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ଏଥିରେ ଆଲୋଚନା କରାଯିବ। କିଭଳି ଭାବେ ବାତ୍ୟାର ମୁକାବିଲା କରାଯିବ ଏ ନେଇ ଆଲୋଚନା କରାଯିବ ଏହି ବୈଠକରେ। ବାବଦରେ ଅଧିକ ଆଲୋଚନା କରିବା ସଦାସଳଖ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଯଦି ଦେଖିବା ଯେ ବାତ୍ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ସଞ୍ଚାର ହେଉଛି, ଏହାରି ମଧ୍ୟରେ ସରକାର ପ୍ରସ୍ତୁତ ଥିବା କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଦିବ୍ୟ ଯେ ବାତ୍ୟା ପାଇଁ ସାଧାରଣ ଲୋକେ ମଧ୍ୟ ଅଣ୍ଟା ଭିଡ଼ିଲେଣି। ଏହାରି ମଧ୍ୟରେ ସାମାଜିକ ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ସମସ୍ତେ ଅଣ୍ଟା ଭିଡ଼ିଲେଣି। ଏହାରି ମଧ୍ୟରେ ସମୀକ୍ଷା ବୈଠକ ମଧ୍ୟ ଆଜି ହେବ। କ'ଣ ସବୁ ପ୍ରସ୍ତୁତି ପାଇଁ ବ୍ୟବସ୍ଥା ରହିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଅପରାହ୍ନ 5:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ବୈଠକ ରହିଛି, ଯେଉଁଥିରେ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ରହିବେ ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆଲର୍ଟରେ ରଖାହୋଇଛି ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଭିସିମା ଯୋଡ଼ି ହେବା ପାଇଁ। ତା ସହିତ ଅନ୍ୟ ତମାମ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି ଏଥିରେ ଉପସ୍ଥିତ ରହିବା ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ଶକ୍ତି ବିଭାଗ, ତା ସହିତ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଫିସର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଯୋଡ଼ି ହେବେ। ସମସ୍ତଙ୍କୁ କୁହାଯାଇଛି ଯୋଡ଼ିବା ପାଇଁ, ଯେହେତୁ ବାତ୍ୟା ଆସୁଛି ତାହାର କେଉଁଠି ମୁକାବିଲା କରାଯିବ, କ'ଣ ପ୍ରିପେୟାରନେସ୍ ରହିଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏବଂ ବଡ଼ କଥା, ଆପଣ ଦେଖିବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟ ଶାସନ ସଚିବଙ୍କ ସହ ଏ ବିଷୟରେ କଥା ହୋଇଥିଲେ, କ'ଣ ସିଚୁଏସନ୍ ରହିଛି, କିଭଳି ପ୍ରିପେୟାରନେସ୍ ଚାଲିଛି ସେ ବିଷୟରେ ପଚାରି ବୁଝିଥିଲେ ଏବଂ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଫିସକୁ ମଧ୍ୟ ଯୋଗାଯୋଗ କରିଥିଲେ, କିଭଳି ପ୍ରିପେୟାରନେସ୍ ଚାଲୁଛି, କିଭଳି ସବୁ ରହିଛି ପ୍ରସ୍ତୁତି ତାହାର ମଧ୍ୟ ସମୀକ୍ଷା କରିଥିଲେ। ଆଜି ଯେଉଁ ସମୀକ୍ଷା କୁହାଯାଉଛି, ଏ ସମୀକ୍ଷା ପରେ କିଛି ନା କିଛି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି। ବିଶେଷ କରି ଦେଖିବେ ଜଗତସିଂହପୁର ହେଉ, ପୁରୀ ହେଉ, ପାରାଦ୍ୱୀପ ହେଉ, କିମ୍ବା ସେପଟେ ବାଲେଶ୍ୱର, ଭଦ୍ରକ, ଏହିସବୁ ତମାମ ଅଞ୍ଚଳକୁ ଅଧିକ ଫୋକସ୍ ନିଆଯିବ ଏବଂ ଯେଉଁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ତାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଆଜି ଏହି ବୈଠକର ମୁଖ୍ୟ ପ୍ରସଙ୍ଗ ସେୟା ରହିବ, ଯେଉଁ ଲୋକ ସ୍ଥାନାନ୍ତରିତ ହେବେ ତାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ, ଯେହେତୁ ସଂକ୍ରମଣର ବର୍ତ୍ତମାନ ସମୟ ରହିଛି। ତା ସହିତ ଯେତେବେଳେ ମହାବାତ୍ୟା ଟାଇପ୍ର ଗୋଟିଏ ବଡ଼
ସଙ୍କଟକୁ ଆମେ ସାମ୍ନା କରିବାକୁ ଯାଉଛେ। ଏଭଳି ସ୍ଥିତିରେ ଦୁଇଟି ଦିଗକୁ ଦେଖିକରି କିଭଳି ଲୋକମାନଙ୍କ ସୁରକ୍ଷା ରଖାଯିବ ଏବଂ ତା ସହିତ ତାଙ୍କୁ ଗୋଟେ ପ୍ରକାର ସଂକ୍ରମଣଠୁ ଦୂରେଇ ରଖାଯିବ, ସେ ନେଇ ସମସ୍ତଙ୍କୁ କୁହାଯାଇଛି ଯେ ଅତି କମ୍ରେ ଯାହାକୁ ବି ଅଣାଯାଉଛି ସେମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ ଏବଂ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ଆସିବା ପୂର୍ବରୁ ଆଣ୍ଟିଜେନ୍। ନିହାତି ଭାବରେ ଯେ ଆଜି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କେଉଁ ସବୁ ବିଷୟରେ ଆଲୋଚନା କରୁଛନ୍ତି, କେତେ ସରକାର ପ୍ରସ୍ତୁତ ହେଉଛନ୍ତି, କାହିଁକିନା ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ଏହାକୁ ଫୋକସ୍ କରାଯାଉଛି, ପାଖାପାଖି 14 ଜିଲ୍ଲା ପ୍ରଭାବିତ ହେବାର ଯାହା ଆଶଙ୍କା କରାଯାଉଛି, ସେଥିପାଇଁ ଆଜି ବୈଠକ ବସିବ, ଏଥିରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ।